ନମସ୍କାର ବନ୍ଧୁଗଣ, ମୁଁ ରତିକାନ୍ତ, ମୋ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବଡ଼ ଖବର, ବଲିଉଡ଼ ଅଭିନେତା ଇରଫାନ ଖାନ ଆଉ ଆମ ଗହଣରେ ନାହାନ୍ତି। କିଛି ଦିନ ହେବ ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ଏଥିପାଇଁ ସେ ବିଦେଶରୁ ଚିକିତ୍ସା ହୋଇ ଆସିଥିଲେ। ହଠାତ୍ କାଲି ରାତିରେ ତାଙ୍କ ଶରୀର ଅସୁସ୍ଥ ହୋଇଯିବାରୁ ତାଙ୍କୁ ମୁମ୍ବାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଆଜି ତାଙ୍କର ମୃତ୍ୟୁବରଣ ହୋଇଛି। ବଲିଉଡ଼ରେ ବହୁତ ବଡ଼ ବଡ଼ ସିନେମା ଦେଇଥିବା ଏହି ଅଭିନେତା ଆଜି ଆଉ ଆମ ଗହଣରେ ନାହାନ୍ତି। ଏହି ଖବର ଡାଇରେକ୍ଟର ସୁଜିତ ସରକାର ଟ୍ୱିଟ୍ କରି ଜଣାଇଥିଲେ ଦେଶବାସୀଙ୍କୁ। ତାଙ୍କୁ ମାତ୍ର ଏବେ 53 ବର୍ଷ ହୋଇଥିଲା। ହିନ୍ଦୀ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମ୍ ଭଳି ଅନେକ ସିନେମା କରିଥିବା ଇରଫାନ ଖାନ ଆଉ ନାହାନ୍ତି। ଶୁଣାଯାଉଛି ଯେ 3 ଦିନ ପୂର୍ବରୁ ତାଙ୍କ ମାତାଙ୍କର ମଧ୍ୟ ମୃତ୍ୟୁବରଣ ହୋଇଥିଲା। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।